ଆଚ୍ଛା ପିଲାମାନେ, ଆମେ ତମର ସାହିତ୍ୟ ବହି ସାହିତ୍ୟ ସୌରଭ ସେଥିରୁ ଆମେ ଛୋଟ ମୋର ଗାଁଟି କବିତାଟା ପଢ଼ିବା। ପ୍ରଥମରେ ମୁଁ କବିତାଟିକୁ ଆବୃତ୍ତି କରୁଛି, ତୁମେ ମନ ଦେଇ ଶୁଣ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମଶଠି ଘର, ଜଳିବ ପୁଣି ସେଇଠି ଶେଷେ ମହରିଛି ତା ନିଆଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଡାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ତାହାରି ଜଳ ରକତ ହୋଇ, ଶିରାରେ ବହେ ଯେସନ ନଈ, ନିଶ୍ୱାସେ ମୋର ତାହାରି ବାୟୁ, ଚଲାଏ ପ୍ରାଣ ନାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣି ନୂଆ, ଫଗୁଣ ଉଷା ପାହାନ୍ତି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସନ, ଫସଲ କଟା ମଧୁର ଗାନ, ସକଳ ମୋର ସାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର, ଫିଟାଏ ନୂଆ ରାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଏସବୁ କଥା ଛବିଟି ପରି, ପ୍ରବାସ ମନେ ଉଠଇ ଝଳି, ଇଚ୍ଛା ହୁଏ ମାଟିରେ ତାର, ଶିରଟି ଥରେ ନୁଆନ୍ତି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏବେ ବର୍ତ୍ତମାନ ଆମେ ଏହି କବିତାଟିର କବି, ତାଙ୍କ ନାଁ ହେଉଛି ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କର ପରିଚୟ ବିଷୟରେ ଜାଣିବା। ଆଧୁନିକ ଓଡ଼ିଆ କବିତା କ୍ଷେତ୍ରରେ ସଚ୍ଚିଦାନନ୍ଦ ରାଉତରାୟଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେ ନିଜର କୃତି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ପାଇଥିବା କବି ଭାବରେ ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧି କରିଛନ୍ତି। ଗତ ଶତାବ୍ଦୀର ଚତୁର୍ଥ ଦଶକରୁ ଲେଖନୀ ଚାଳନା କରି ବିଭିନ୍ନ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ
ଓ ସମାଲୋଚନା ଆଦି ରଚନା କରି ସଫଳତା ଲାଭ କରିଛନ୍ତି। ପଲ୍ଲୀଶ୍ରୀ ବାଜି ରାଉତ ପାଣ୍ଡୁଲିପି, ସ୍ୱଗତ ଇତ୍ୟାଦି କବିତା ଗ୍ରନ୍ଥ, ମଶାଣିର ଫୁଲ, ମାଟିର ତାଜ ଗଳ୍ପ ଗ୍ରନ୍ଥ, ଚିତ୍ରଗ୍ରୀବ ଆଉ ସାଗର ତଳର ଢେଉ ଇତ୍ୟାଦି ଉପନ୍ୟାସ, ସାହିତ୍ୟର ମୂଲ୍ୟବୋଧ ପ୍ରବନ୍ଧ ଇତ୍ୟାଦି ସଚ୍ଚିଦାନନ୍ଦ ରାଉତରାୟଙ୍କ ପ୍ରତିଭାର ପରିଚୟ ଦେଇଥାଏ। କବି ସଚ୍ଚିଦାନନ୍ଦ ରାଉତରାୟ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ଗ୍ରାମରେ 1913 ମସିହା ମେ 13 ତାରିଖ ଦିନ ଜନ୍ମଗ୍ରହଣ କରି ଦୀର୍ଘ 91 ବର୍ଷ ବୟସରେ 2004 ଅଗଷ୍ଟ 21 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ମାତା ମୁକ୍ତା ଦେଇ ଆଉ ତାଙ୍କ ବାପା ହେଲେ ପ୍ରସନ୍ନ କୁମାର ରାଉତରାୟ। ଏବେ ବର୍ତ୍ତମାନ ଦେଖିବା ଏହି କବିତାଟିର ଶବ୍ଦାର୍ଥ ଆଉ ଭାବାର୍ଥ। ଦେଖ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ପୋଥି ମାନେ ବହି, ପତରେ ମାନେ ପତ୍ରରେ ପୃଷ୍ଠାରେ। ଭାବାର୍ଥ ଦେଖ, କବି ସଚ୍ଚିଦାନନ୍ଦ ରାଉତରାୟ ନିଜ ଜନ୍ମମାଟିକୁ ଛୋଟିଆ ଗାଁଟିଏ ବୋଲି ଭାବିଛନ୍ତି। ଭୂଗୋଳ ବହି ପୃଷ୍ଠାରେ ସେହି ଗାଁର ନାଁ ନଥିଲେ ମଧ୍ୟ କବି ତାକୁ ମାଟିର ସ୍ୱର୍ଗ ବୋଲି କହିଛନ୍ତି। ମାଟିର ସେଇ ସ୍ୱର୍ଗ ମୋର, ସେଇଠି ଅଛି ମଶଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଦେଖ, ଷଠି ଘର, ଶିଶୁଟିଏ ଯେତେବେଳେ ଜନ୍ମ ହେଉଛି ତାର ଜନ୍ମ ହେବାର 6 ଦିନ ପରେ ସେ ଜନ୍ମ ହୋଇଥିବା ଘରେ ବା ଯେଉଁଟାକୁ ଆମେ ଏନ୍ତୁଡ଼ିଶାଳ କହୁ, ସେହି କାନ୍ଥରେ ମାଟିରେ କଉଡ଼ି ଲଗାଯାଇ ଗୋଟେ କୋଠରୀ କରାଯାଏ। ସେହି କୋଠରୀକୁ ଫୁଲ ଓ ଦୁବ ଦେଇ ଷଠି ପୂଜା କରାଯାଏ। ସେମିତି ଚିତା ନିଆଁ ମାନେ ଶବ ଦାହ ପାଇଁ ଜଳୁଥିବା ନିଆଁ। ଭାବାର୍ଥ ଦେଖ, ଦୁନିଆଁ ଅର୍ଥାତ୍ ଦୁଇଟି ନିଆଁ। ମଣିଷ ଜୀବନ ଏ ଦୁଇଟି ନିଆଁ ମଧ୍ୟରେ ସୀମିତ। ଗୋଟେ ହେଲା ଏନ୍ତୁଡ଼ି ନିଆଁ, ଆଉ ଗୋଟେ ହେଲା ଚିତା ନିଆଁ। ସେଇ ଗାଁ ମାଟିରେ କବିଙ୍କର ଷଠି ଘର ଅଛି ଓ ଶେଷରେ ସେଇଠାରେ ହିଁ ତାଙ୍କର ଚିତା ନିଆଁ ଜଳିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଜନମୀ ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତାତଟା ମାଳେ, 5ଟି ମୋର ପଞ୍ଜରା କାଠି, ସେଇଠି ହବ ଡାହାଟି। ଏନ୍ତୁଡ଼ିଶାଳ ଯେଉଁ ଘରେ ଶିଶୁଟିଏ ଜନ୍ମଗ୍ରହଣ କରେ। ଡାହା ମାନେ ଜଳିବା। ମୂଳ ଶବ୍ଦ ଦହନରୁ ସୃଷ୍ଟି ହୋଇଥିବା ଦାହ ଶବ୍ଦ ଡାହାରେ ପରିଣତ ହୋଇଛି। ସେମିତି ଭାବାର୍ଥ ଦେଖ, ସେଇ ଛୋଟିଆ ଗାଁଟିରେ କବି ଜନ୍ମଗ୍ରହଣ କରିଛନ୍ତି। ସେଇ ଗାଁ ତାଙ୍କର ଏନ୍ତୁଡ଼ିଶାଳ। ତାହାରି ତୋଟାମାଳରେ ସେ କେତେ ଯେ ଖେଳିଛନ୍ତି ବୁଲିଛନ୍ତି ତାର କଳନା ନାହିଁ। ଶେଷରେ ତାରି କୋଳରେ ସେ ପଡ଼ା ହେବେ। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ, ନିଶ୍ୱାସେ ମୋର ତାହାରି ବାୟୁ, ଚଲାଏ ପ୍ରାଣ ନାହାଟି। ଶବ୍ଦାର୍ଥ ଦେଖ, ରକତ ମାନେ ରକ୍ତ, ଶିରା ଦେହର ଶିରା ପ୍ରଶିରା, ଯେସନ ମାନେ ଯେପରି, ନିଶ୍ୱାସ ନାକପୋଡ଼ାରୁ ବାହାରୁଥିବା ବାୟୁ, ପ୍ରାଣ ନାହା ପ୍ରାଣ ରୂପକ ନୌକା। ଭାବାର୍ଥ ଦେଖ, କବିଙ୍କ ଶିରା ପ୍ରଶିରା ଗାଁ ମାଟିର ଜଳ ରକ୍ତ ହୋଇ ପ୍ରବାହିତ ହେଉଛି। ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଗାଁ ମାଟିର ପବନ ଚଳପ୍ରଚଳ ହୋଇ ତାଙ୍କର ପ୍ରାଣ ପବନକୁ ସଞ୍ଚାଳିତ କରୁଛି। ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ, ଫଗୁଣ ଉଷା ପାହାନ୍ତି। କଣ୍ଠେ କଣ୍ଠରେ, ଶାଗୁଆ ମାନେ ସବୁଜ। ଭାବାର୍ଥ ଦେଖ,
ତାହାରି ସୁନ୍ଦର ଫୁଲ ସବୁଜ ଲତା କବିଙ୍କ କଣ୍ଠରେ କଥା ଦେଇଛି, ଆଖିରେ ନୂଆ ଚାହାଣି ଦେଇଛି। ଫଗୁଣର ଉଷା ଲୋକ ତାହାରି ଲଟା ତାହାରି ବଣ, ତାଗାଇ ଗୋଠ ମୁରଲି ସୋନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି। ମୁରଲି ସୋନ ବୋଇଲେ ବଂଶୀ ସୋନ। ଭାବାର୍ଥ ଦେଖ, ସେଇ ଗାଁର ବଣଲତା, ଗାଈ ଗୋଠର ମୁରଲି ସୋନ, ଫସଲ କଟା ସମୟର ମଧୁର ଗାନ କବିଙ୍କ ପ୍ରାଣ ପରି ମନେ ହେଉଛି। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର, ଫିଟାଏ ନୂଆ ରାହାଟି। ଶବ୍ଦାର୍ଥ ଦେଖ, ମନୋହର ବୋଲେ ସୁନ୍ଦର, ପଥେ ମାନେ ରାସ୍ତାରେ, ସକଳ ମାନେ ସବୁ, ରାହା ମାନେ ରାସ୍ତା। ଭାବାର୍ଥ, କବିଙ୍କ ପାଇଁ ଗାଁର ଆଲୋକ ମନୋହର, ତାଠାରୁ ଅଧିକ ମନୋହର ହେଉଛି ଅନ୍ଧକାର। ଏସବୁ କବିଙ୍କ ଜୀବନ ପଥରେ ନୂଆ ରାହା ଫିଟାଏ। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି। ପ୍ରବାସ ମାନେ ବିଦେଶ, ଅନ୍ୟ ଦେଶ। ଝଳି ମାନେ ଝଲସିବା, ଉଜ୍ଜଳ ହେବା। ଶିର ବୋଇଲେ ମୁଣ୍ଡ। ଗାଁ ମାଟିର ଏସବୁ କଥା କବିଙ୍କ ପ୍ରବାସୀ ଜୀବନରେ ଛବି ଭଳି ଉଦ୍ଭାସିତ ହୋଇ ଉଠିଛି। ତାଙ୍କର ଇଚ୍ଛା ହେଉଛି ସେ ଗାଁ ମାଟିକୁ ଯାଇ ଥରେ ମଥା ନୁଆଇଁ ପ୍ରଣତି ଜଣାଇବେ। ଆଚ୍ଛା ପିଲାମାନେ, ଏସବୁ କଥା ଆମେ ପଢ଼ିଲେ। ଆସନ୍ତା ପର୍ଯ୍ୟାୟରେ ଆମେ ତାର ଅଭ୍ୟାସ କାର୍ଯ୍ୟ ଆଉ ପ୍ରଶ୍ନ ଉତ୍ତର କରିବା। ଆଜି ପାଇଁ ଏତିକି। ଜୟ ହିନ୍ଦ।